फाइनाली आम चलू फिस्ट करने मिशन रेडी चलो चलो तुम चलो गोटाए चुली जालियापाई मिनिमम 10 जन कष्ट ता भर चल एबे राजीव शुक्ला फोन कर भी सी देखुन देखु चुली भितर इटा गली पड़ी चालू चालू सस्ता चालू हाँ चालू चालू सस्ता चालू। ये सागर कौन हम आज भोजन आहार पूरा खाद्य जीव को हत्या करी खाइबू कौन कर मनुष्य जन्म ही हत्या करने रेडी मु कौन पुड़िया खाई पान खाई जीवन कौन तुम गोटे 2 दिन चेन्नई रे आसीच एमती काम कर दादन जीवन खुशी लगे फाइनाली आम चलू फिस्ट करने मिशन रेडी चलो चलो तुम चलो चलो पूरा रेडी पूरा रेडी जीवन सागर आमर आरंभ कले रोसई एबे हमर सब जिन घर प्रिपेरेसन ही आसी जाइए गोटा गोटा मसला छिंडा तेल हौडे छिने रखी था तेल हेला से जरी थी आ गोटे कौन देख आसी जा आलू जर अछि हां से जर गोटा मसला शांति परिवेश आमर चलची भोजी आ एबे आमर चलला भोजी आउ सांग माने आसुचंती पहुंची नांती देखंतु आमर केमिति रोसई चलची लोक मान सब फेरला बेलकू आमर रोसई आरंभ हो एबे समते माने खाइ पी गलेनी आमे एबे आरंभ करलु आ टाइम केते हो जीवन 5टा बाजला 5टा आमर भोजी सरला परे आमे चलबू यात्रा देखिया पे धनपुर अछि यात्रा धनरी बेलारी धनबेलारी आम यात्रा अछि देखिया जीवा ए बळियो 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 फेरेन दो कहीं ए थोइ ने जा लोक माने आसले करिवे फेस्ट पुणी अपनी फेरेन दो कहीं काली पुणी प्रोग्राम अछि ता तू और काली फेर प्रोग्राम बढ़िया जाल ए जा सार जाल गोटे पूरा देखू पूरा गोटे पूरा आगो कोन करी बहुत पतला पतला पूरा गोटे जोंडा ई कर दो ताके ना तू कोन कई बास सेम थाउ ये आ गोटे लगु न आउडा काई ए थोड़ा चुली गलिबो तो गलिबो जा झरिया पे उठा आनबा तापर को देखुन कोन पड़थो कोन तो गोटे बहुत पछु पे गेला से बड़ टकड़ा गेला ना आउडे इटा बुटु इटा इटा बड़ के बड़ इटा बोल केरा बड़ इटा गोटाए चुली जालियापाई
ମିନିମମ୍ 10 ଜଣ କଷ୍ଟ ତା ଭିତରେ ଚଲେଇଛନ୍ତି। ଏବେ ରାଜୀବ ଶୁକ୍ଲା ଫୋନ୍ କରିଛନ୍ତି, ତାଙ୍କୁ ବି ସିଏ ଦେଖୁଛନ୍ତି। ଦେଖନ୍ତୁ ଚୁଲି ଭିତରେ ଇଟା ଗଳି ପଡ଼ିଛି। ଦୁଇଟି ଚୁଲି ଲାଗିଛି। ଏଠି ଗୋଟେ ଚିକେନ୍ ପାଇଁ ଲାଗି ଯାଇଛି, ଆଉ ସେପଟେ ଗୋଟେ ଲାଗିଛି ରୋଷେଇ କରୁଛନ୍ତି ବୁଟୁର ଜୀବନର। ଜୀବନ ତୁ ଉଠେଇକି ପଳେଇଛୁ, ସେ ତାଙ୍କର ଚଲେଇଛନ୍ତି ଆଉ ବୁଟୁ ଚଲେଇଛି, ଭାତ ବସୁଛନ୍ତି ସେଠି। ବା ଦୁଇଟା ଚୁଲି ଲାଗିଛି ଦେଖୁ। ଆଉ ଇଣ୍ଡିଆ ଗେଟ୍ ଚାଉଳ ଆସିଯିବେ, ଭାତ କରୁଛୁ ମାନେ କ'ଣ? ବୁଟୁ ବା ଭାତ ଦାୟିତ୍ୱରେ ଅଛି। ଖବର ତମେ ଆସିପାରିଲନି ଆଉ, ଖବର ଆଉ କ'ଣ? ତତେ ବା ପରଦିନଠୁ ଫୋନ୍ କହୁଛି, ପୁଣି ଯିବା ଚାଲେ ଆସିବା। ଘରୁ ଯିବୁ କିରେ ବାବୁଆ? ଛାଡ଼ି ଅଛି ଘୋରେଇ ଦେ। ଗୋଳାବେ ରୋହିତ ଗଲା ଫାଇନାଲି ଆମର ଚିକେନ୍ ସରିଗଲା। ଏବେ ନିଆଁ ଯେହେତୁ ବାହାରେ ଆମର ଅଛି, ସେଇଟା ନିଆଁ ଲିଭା ହେଉଛି। ଗରମ ମସଲା ପଡ଼ିଯାଇଛି, ଧନିଆ ପତ୍ର ଗାର୍ନିସିଂ ସରିଲା। ଏବେ ରେଡ଼ି ପୁରା, ଆମ ଟୋକା ମାନେ ସବୁ ରେଡ଼ି। ଏଥର ଭୋଜି ଆମର ଚାଲିବ। ସବୁ କିଏ କୁଆଡ଼େ ଗଡ଼ିଲେଣି, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଫାଇନାଲି ଆମର ନିଆଁ ଲିଭା ସରିଲା। ଯେହେତୁ ଆମେ ବାହାରେ ଭୋଜି କରୁଛୁ ବଣ ଜଙ୍ଗଲ, ସେଇଟା ଆମେ ନିଜେ ସତର୍କ ହେବା ସହ ଅନେକ ସତର୍କ କରୁଛୁ ଯେ ଆପଣମାନେ ଭୋଜି ଯେତେବେଳେ ସରୁଛନ୍ତି, ସେ ନିଆଁ ଯାହା ଲାଗୁଛି ସେଇଟା ଲିଭେଇବେ। ସ୍ୱାଗତ ଆମର ସାଲାଡ଼ ଏବେ କାଟିବେ, ଛୁରୀ ଦିଅ ତାକୁ, ସେ କାଟିବେ। ଚିକେନ୍ ଭଲ ହବ ତ? ନିଶ୍ଚିନ୍ତ ଭଲ ହବ। ଭଲ ନହେଲା ସମସ୍ତେ ଜାଣିଥିବେ, ସମସ୍ତେ ଅବସ୍ଥା ଶୋଚନୀୟ କରିଦେବେ ତୋର। ଚିକେନର ଟେଷ୍ଟ ଅତି ଉତ୍ତମ ଧାରଣାରେ ଆସିବ। ତାହେଲେ ରେଡ଼ି ଆଉ। ଗୁରୁ ଅଛନ୍ତି ଆଉ, ବଡ଼ ଗୁରୁ ଏଇଠି ଛିଡ଼ା ହେଇଛନ୍ତି। ଏ ସ୍ୱାଗତ ଆରି ଉପରେ କାଟି ଦେଉନୁ। ଚାଲିଲା ଆମର ଖାଇବା ପିଇବା ଆଉ। ଟିକେ ଟିକେ ଫାଷ୍ଟ ଚାଖୁଛନ୍ତି କେମିତି କ'ଣ ହେଉଛି, ତାପରେ ସାଲାଡ଼ କଟା ଚାଲିଛି। ଏବେ ଟିକେ ଚାଖଣା ଚାଲିଛି। ସ୍ୱାଗତର ଅନ୍ଧାରରେ ଚାଲିଛି ସାଲାଡ଼ କଟା। କାଇଁ ଏମିତି ଆକୁଳେଇ କହୁଛ କହିଲ? ଆମର ଅଜିତ କୁମାର ବିଶ୍ୱାଳ ମିଛରେ ସେ କହୁଛନ୍ତି ଖାଇଛ କି ନାହିଁ, ସେ କୁକୁର ମାନେ ପଚାରୁଛନ୍ତି।
ତୁମାନେ ସବୁ ଖାଇଛ ଶାନ୍ତିରେ ତ ତୁମାନେ ଖାଇବା ଶାନ୍ତି ମାନେ ଆମମାନଙ୍କର ମନ ଶାନ୍ତି ଚିନ୍ତା ସବୁ ପୁରା ଶାନ୍ତିମୟ। ତମେ ପିକନିକ ସ୍ପଟର ଆଗାମୀର ଭବିଷ୍ୟତ। ଭବିଷ୍ୟତ ତୁମେ ମାନେ ଏମିତି କିଛି ହେଇଗଲା ମାଙ୍କ ସାମ୍ନାରେ ସାଙ୍ଗମାନେ ବି ହସି ହସି କରୁଛନ୍ତି ଦେଖନ୍ତୁ। ଆରେ ବିନା ଭାଙ୍ଗରେ ବି ପୁରା ହେଇଗଲା ପୁରା ଜୋରସୋର ହସ। ବହୁତ ଦିନ ପରେ ପୁଣି ଆମ ସାଙ୍ଗମାନଙ୍କ ସହ ପୁରୀ ଆମେ ଯାଇଥିଲୁ। ତାପରେ ଆସି ପୁଣି ଆମ ଗାଁରେ ଥିବା ମା ବନ୍ଦରୀଙ୍କ ପୀଠରେ ଆଜି ବହୁତ ଲେଟ୍ରେ ଆସି ଫିଷ୍ଟ କରିଥିଲୁ। ଆମର ଗୋଟେ ବହୁତ ଦିନର ସାଙ୍ଗ ସେ ସ୍କୁଲ ମେଣ୍ଟରେ ଆମ ଥିଲା, ସିଏ ଆଜି ଆମ ସାଙ୍ଗରେ ଯୋଗ ଦେଇଛି ଆମ ଫିଷ୍ଟରେ। ବାବୁ କ'ଣ କହିବୁ? କ'ଣ କହିବା ଆଉ ଦୀର୍ଘ 8 ବର୍ଷ ହେଲା ତମ ହାତରେ ଦେଖା ନଥିଲା ତମ ହାତରେ ଆଉ ଗେଟ୍ ଟୁଗେଦର ଆଜି ହେଲୁ ଆଉ ଫିଷ୍ଟଟା ବହୁତ ଲେଟ୍ ହେଲା। ବହୁତ ଟେଷ୍ଟ କରିଥିଲା ସାଗର, ଆମର ରୋଷେଇ କରିଥିଲା ସାଗର। ରୋଷେଇ ଭଲ ହେଇଥିଲା ନି ରୋଷେଇ ଭଲ ହେଇଥିଲା ପୁରା ଜବରଦସ୍ତ। ଆଉ ସାଙ୍ଗ ହାତେ ବହୁତ ଏନ୍ଜୟ କଲୁ। ଆଉ ପାପୁନି ବି ଆଇଲା, ପାପୁନି ବି ବହୁତ ଦିନ ହେଲା ଦେଖିନଥିଲି, ତ ଦେଖି ବହୁତ ଖୁସି ଲାଗିଲା। ତମମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, ମୋ ଭାଇଟାକୁ ବି ଦେଖି ଜୀବନକୁ ଦେଖି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆଜି ସମସ୍ତେ ଆଜି ଖୁସି ଅଛ ତ ଫିଷ୍ଟରେ? ଜୟ ମା ବନ୍ଦର। ଆଜି ତ ଦେଖିଲେ ଆଉ ଆମର କେମିତି ଲେଟ୍ରେ ଫିଷ୍ଟ ଆରମ୍ଭ ହେଲା, କେମିତି ସାଙ୍ଗମାନଙ୍କ ସହ ମଜାମସ୍ତି ହେଲା, ଆମର କେମିତି ବଣଭୋଜି ଆଜି ହେଲା। ଆଜି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଜି ତ ସମୟ ହେଲାଣି, ଆଜି ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ବନ୍ଦର। ଜୟ ଜଗନ୍ନାଥ, ଜୟ ମା ବନ୍ଦର।